ପ୍ରଥମ କଥା ହେଲା କଂଗ୍ରେସ ଦଳ ଯୋଉ ଦଳର ଯୋଉ କର୍ମୀ ମାନେ ଅଛନ୍ତି, କର୍ମୀ ମାନଙ୍କ ବିଶ୍ୱାସ ଯୋଗ୍ୟ କେଉଁ ନେତା ହେବେ ବର୍ତ୍ତମାନ ତା ବଡ ପ୍ରଶ୍ନ। କାରଣ ଆପଣ ଦେଖନ୍ତୁ ଲଗାତାର ଭାବେ ରାଜ୍ୟ କଂଗ୍ରେସର ଆପଣ ଇତିହାସକୁ ଲକ୍ଷ୍ୟ କଲେ ଯେପରି ଭାବେ ଦଳରେ ଏକ ଅନୁଶାସନ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଆପଣ ଦେଖିବେ ପ୍ରଥମ ଦିନରେ ଯିଏ ପିସିସି ସଭାପତି ହେବ ତା ବିରୁଦ୍ଧରେ ପୁଣି ଦିଲ୍ଲୀ ଚଲୋ ଡାକରା ଦେବେ, ଏହା ଗୋଟେ କଂଗ୍ରେସର ଗୋଟେ ରୋଗ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ କଥା କୁହାଯାଉଛି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ ଯେଉଁ କଥା କହିଛନ୍ତି କି ଯେଉଁ 17 ଜଣ ନେତା ଯାଇଥିଲେ ଦଳର ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ସେଥିମଧ୍ୟରୁ ପାଖାପାଖି 12 ରୁ ଅଧିକ ନେତା ଆଶାୟୀ ରହିଛନ୍ତି ପିସିସି ସଭାପତି ହେବା ପାଇଁ। ଯଦି ଏଠି ପ୍ରଶ୍ନ ହଉଛି ସମସ୍ତେ ସଭାପତି ପଦ ପାଇଁ ଆଶାୟୀ ରହିବେ ତେବେ ଦଳର ସଂଗଠନ କେମିତି ମଜବୁତ ହେବ? କାରଣ ଆପଣ ଦେଖନ୍ତୁ ଗୋଟିଏ କଥା କହିପାରିବା, ରାଜ୍ୟରେ କଂଗ୍ରେସ ସଂଗଠନ ଏକ ପ୍ରକାର ଦୁର୍ବଳ ହୋଇପଡିଛି, ରାଜ୍ୟରେ କଂଗ୍ରେସ ଏକ ପ୍ରକାର ଦିଗହରା ହୋଇପଡିଛି। ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସକୁ କିଏ ବଳ ଦେବ, କଂଗ୍ରେସ କିପରି ଅଣ୍ଟା ସଳଖି କରି ଛିଡ଼ା ହେବ ତା ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଏସବୁ ଭିତରେ ବଡ଼ ବିବାଦ ସୃଷ୍ଟି ହୋଇଛି। ଆପଣ ଦେଖିଥିବେ କିଛି ଦିନ ତଳେ ଯେଉଁଥିପାଇଁ କି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରିଛି ପିସିସି। ଯେଉଁ କଥା କୁହାଯାଉଥିଲା କି ଦଳର ସଭାପତି କିଏ ହେବ, ଦଳରେ କିଏ ପ୍ରଭାରୀ ହେବ, ତା କଥା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିର କରନ୍ତି। ଏ କଥା କେବଳ ଯେ ସୁରେଶ କୁମାର ରାଉତରାୟ କହିଛନ୍ତି ତା ନୁହେଁ, ତା ପୂର୍ବରୁ ମଧ୍ୟ ପୂର୍ବତନ ପିସିସି ସଭାପତି ଯିଏ ଥିଲେ ଜୟଦେବ ଜେନା ହୁଅନ୍ତୁ ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସିଏ ଯେତେବେଳେ ମଧ୍ୟ ପିସିସି ସଭାପତି ପଦବୀରୁ ବିଦା ହୋଇଛନ୍ତି ସେତେବେଳେ ଏଇ କଥା କହିଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ବାସ୍ତବରେ ରାଜ୍ୟରେ କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ହାଇକମାଣ୍ଡ ଚାହୁଁଛନ୍ତି କି ନାହିଁ, ତାହା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଆପଣ ଦେଖିଥିବେ ବିଗତ ଦିନରେ ହୋଇଥିବା ନିର୍ବାଚନ ଗୁଡ଼ିକ, ଆପଣ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରନ୍ତୁ, କଂଗ୍ରେସର ସ୍ଥିତି କ'ଣ ଅଛି? କଂଗ୍ରେସ 2 ନମ୍ବର ଦଳ ଥିଲା, ରାଜ୍ୟର ମୁଖ୍ୟ ବିରୋଧୀ ଦଳ ରହିଥିଲା, କିନ୍ତୁ କଂଗ୍ରେସ ଦଳ ସିଧାସଳଖ 3 ନମ୍ବର ଦଳକୁ ଆସିଯାଇଛି। ଏବଂ କେବଳ ଗୋଟିଏ କଥା ନୁହେଁ, 21 ଲୋକସଭା ଆସନରୁ ଦଳ ମାତ୍ର ଗୋଟିଏ ଆସନରେ ଖାତା ଖୋଲିଛି। ତେଣୁ କେବଳ ସାଧାରଣ ନିର୍ବାଚନ କଥା ଦେଖନ୍ତୁ ନାହିଁ, ତାପରେ ଯେତେ ଉପନିର୍ବାଚନ ହୋଇଛି ମଧ୍ୟ ସେଥିରେ ଦଳର ସ୍ଥିତି ମଧ୍ୟ ବିପର୍ଯ୍ୟୟ ହୋଇପଡ଼ିଛି, ପଞ୍ଚାୟତ ପୌର ନିର୍ବାଚନରେ ମଧ୍ୟ ସ୍ଥିତି ବେହାଲ ହୋଇଯାଇଛି। ତେଣୁ ଏଠି ଯେଉଁ କଥା କୁହାଯାଉଛି ନବାଗତ ଚେହେରାଙ୍କୁ ନେଇକି ଦଳ ଆଗକୁ ଯିବାକୁ ଚେଷ୍ଟା କରୁଛି, ତେବେ ଗୋଟିଏ ପ୍ରଶ୍ନ, ଯଦି ନବାଗତ ବା ନୂଆ ଚେହେରାଙ୍କୁ ନେଇ ଦଳ ଆଗକୁ ଯିବାକୁ ଚେଷ୍ଟା କରିବ ତେବେ ତାଙ୍କୁ ଯେଉଁମାନେ ସହଯୋଗ କରିବେ, ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ସହଯୋଗ କରିବେ ତ? ଏଇଟା ନିଶ୍ଚିନ୍ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ମାଧୁରୀ। ବିଲକୁଲ, ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଅନ୍ୟପଟେ ଆମେ ଦେଖିଛୁ କଂଗ୍ରେସ ନେତା ଦମ୍ଭକ୍ତି ପ୍ରକାଶ କରୁଛନ୍ତି ଯେ ସେମାନେ ଲୋକଙ୍କ ଆସ୍ଥା ଜିତିପାରିବେ, ଲୋକଙ୍କ ବିଶ୍ୱାସ ଜିତିପାରିବେ, ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇପାରିବ କଂଗ୍ରେସ, ଏକଥା କହୁଛନ୍ତି। କିନ୍ତୁ ଆପଣ କ'ଣ ଲାଗୁଛି ଯେତେବେଳେ କି ଆଗକୁ ଏଭଳି ପରିସ୍ଥିତିରେ ଆଗକୁ ବ୍ରଜରାଜନଗର ଉପନିର୍ବାଚନ ରହିଛି ଏବଂ ଦଳ ନିଜକୁ ମଜବୁତ କରିପାରିବ ତ, ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିପାରିବ ତ? ଦେଖନ୍ତୁ ଗୋଟିଏ କଥା ହେଉଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦଳ ବର୍ତ୍ତମାନ ଦଳର ଯିଏ ବରିଷ୍ଠ ନେତା ଅଛନ୍ତି ପୂର୍ବତନ ବାଚସ୍ପତି କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଆପଣ ଦେଖିବାକୁ ଗଲେ ଯୋଉ ରହିଛି ପଶ୍ଚିମ ଓଡ଼ିଶାରେ ଏକ ପ୍ରକାର କଂଗ୍ରେସର ସ୍ଥିତି ବେହାଲ ହେଇଯାଇଛି କହିଲେ କିଛି ଭୁଲ ହବ ନାହିଁ। କାରଣ ଆପଣ ଦେଖନ୍ତୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ଏତେଟା ଭଲ ପ୍ରଦର୍ଶନ କରିପାରିନାହିଁ। ତେଣୁ ଗୋଟିଏ କଥା କହିପାରିବା ଯେ କି ଉପନିର୍ବାଚନ ଯୋଉ ରହିଛି ବ୍ରଜରାଜନଗରର ଉପନିର୍ବାଚନ ଦଳ ପାଇଁ ଏକ ପ୍ରକାର ଏସିଡ୍ ଟେଷ୍ଟ ପାଲଟିଛି। ତେଣୁ ଏପରି ପ୍ରକ୍ରିୟାରେ ଆମେ କହିପାରିବା କି ଯେଉଁ କଥା କୁହାଯାଉଛି ଦଳର ସଂଗଠନ କିପରି ମଜବୁତ ହୋଇପାରିବ, ଦଳର ଯେଉଁ ନେତାମାନେ ଆସିବେ କିପରି ଭାବେ ସମସ୍ତଙ୍କୁ ଏକତ୍ରିତ କରିକି ନେବେ। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ପିସିସି ସଭାପତି ଭାବେ ପ୍ରସାଦ ହରିଚନ୍ଦନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେ ଗୋଟିଏ ନାରା ଦେଇଥିଲେ ଯେ ମୁଁ ନୁହେଁ ଆମେ, ଅର୍ଥାତ୍ ମୁଁ ଦଳରେ ନୁହେଁ ସମସ୍ତଙ୍କୁ ନେଇ ମୁଁ ଯିବି। କିନ୍ତୁ ଆପଣ ଦେଖନ୍ତୁ ପ୍ରସାଦ ହରିଚନ୍ଦନ ଯେତେବେଳେ ଦାୟିତ୍ୱ ନେଲେ ତାପରେ ତାଙ୍କୁ କିପରି ଭାବେ ଦଳରୁ ଦାୟିତ୍ୱରୁ ଅଭ୍ୟାତି ଦିଆଯିବ ସେଥିପାଇଁ ଯେଉଁ କାର୍ଯ୍ୟକାରୀ ସଭାପତି ରହିଥିଲେ ସେମାନେ ମଧ୍ୟ ଡେରା ପକାଇଥିଲେ। ତେଣୁ ଗୋଟିଏ କଥା କହିପାରିବା ଯେ ନୂଆ ଚେହେରା ହୁଅନ୍ତୁ ବା ପୁରୁଣା ଚେହେରା ହୁଅନ୍ତୁ ସେମାନଙ୍କ ଭିତରେ ଯେଉଁ କଥା କହିପାରିବା ଦଳ ଭିତରେ ଯେଉଁ ଅନୁଶାସନ ରହିବା କଥା ଏ କଥା ରହିପାରୁନାହିଁ। ତେଣୁ କଂଗ୍ରେସର ସଂଗଠନ ମଧ୍ୟ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଯେପରି ଭାବେ ଆପଣ ଦେଖୁଥିବେ ବୟାନବାଜି ଚାଲିଛି, ଗୋଟିଏ ପଟେ ବିଧାୟକମାନେ କହୁଛନ୍ତି ବିଧାୟକମାନଙ୍କ ମଧ୍ୟରୁ ଜଣକୁ ସଭାପତି କରିବା ପାଇଁ, ବରିଷ୍ଠ ନେତାମାନେ କହୁଛନ୍ତି ବରିଷ୍ଠ ନେତାଙ୍କ ମଧ୍ୟରୁ ଜଣକୁ କରିବା ପାଇଁ, ଏବଂ ଯେଉଁ ଯୁବ ଏବଂ ଛାତ୍ର ନେତାମାନେ ଅଛନ୍ତି ସେମାନେ କହୁଛନ୍ତି ଜଣେ ନୂଆ ଚେହେରାକୁ ଦଳର ସଭାପତି ଭାବେ କରିବା ପାଇଁ। ତେଣୁ ଗୋଟିଏ ପଟେ କହିପାରିବା ଯେ ଦଳରେ ଯେପରି ଭାବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଦାବି ପ୍ରକାଶ ପାଉଛି, ଯାହାକି ବର୍ତ୍ତମାନ
हाईकमांड चिंतार कारण पलट निश्चिंत किंतु गोटे कथा आपण देखंतु जे राज्य कांग्रेस रो प्रभारी अछंती चेला कुमार से जेपरी भावे गोटे नुआ प्रकार राजनीतिर कार्ड खेली ओडिशा रे ता निश्चिंत भावे बड़ प्रश्न सृष्टि करुछि कारण आपण जेतेबेले देखिबे कांग्रेस राज्य रे तार स्थिति को सजाड़ी पारु नहीं से समय से अन्य दल रो नेता जो माने कि अलडा होई अछंती सेमानक सहित जोगाजोग रे रहिछंती सेमानक तारु परामर्श नैछंती किपरी भावे कांग्रेस रो संगठन मजबूत हो पार से नहीं आलोचना करेणु गोटे कथा कही पार राज्य में कांग्रेस को संजीवनी देवाई जपरी भावे हाईकमांड चेष्टा कर प्रभारी चेष्टा करु राज्यर जो नेता मध्य बाद विवाद तू तू मे मे चली रही केते दूर समाधान करें ता निश्चित भाव बड़ प्रश्न कारण आपण देखिए कांग्रेस वर्तमान विभिन्न गोष्ठी बाद तैयारी कारण अधिकांश नेता भिन्न भिन्न नेता सपक्ष में युक्ति उपस्थापन करकूल देखु बा दक्षिण देखु बा पश्चिम देखु सबू अंचल नेता मानू किपरी भावे जड़े नेतृत्व स्थिर करपर्तंतना ना तेणु गोटे कथा ये कहीपर कांग्रेस एक प्रकार एसिड टेस्ट एवं किए हम राज्य कांग्रेस सभापति एवं कांग्रेस जो कर्मी मानक महल से विश्वास भाजन हो पारे कि निश्चित भाव बड़ प्रश्न कांग्रेस गोटे बड़ चैलेंज रही है। बहुत बहुत धन्यवाद जनईबी एसोसिएट एडिटर आम शिवानंद दास जोड़ी रही बहुत बहुत धन्यवाद।